ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ଚିଲିକାର କାଳିଜାଇ ଯିବାର ଦୃଶ୍ୟ। ଦେଖନ୍ତୁ ଚିଲିକାରେ, ଚିଲିକାର ଦୃଶ୍ୟ କେମିତି, କାଳିଜାଇ ଗଲାବେଳେ କେମିତି ପକ୍ଷୀମାନେ ଆସି ଖାଉଛନ୍ତି। ଏ ସୁନ୍ଦର ମନୋରମ ଦୃଶ୍ୟ ଦେଖିବାର ଅଛି ତ ଆପଣମାନେ ନିଶ୍ଚିନ୍ତ ଚିଲିକା ଯାଆନ୍ତୁ ଆଉ ଚିଲିକା ବୁଲିକି ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ଉଡ଼ୁଛନ୍ତି। ଆଉ ଆପଣ ଯେତେବେଳେ ବୋଟ୍ରେ ବସି ଚିଲିକା ଭିତରେ ମା କାଳିଜାଇ ପାଖକୁ ଯିବେ ନା, ଏଇ ଦୃଶ୍ୟ ଗୁଡ଼ା ଆପଣ ଏନ୍ଜୟ କରି କରି ଯିବେ। ଇଏ ହେଉଛି ମା କାଳିଜାଇଙ୍କ ପୀଠ ବା ମା କାଳିଜାଇଙ୍କ ମନ୍ଦିର। ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ପାଖରୁ ବି କେତେ ଆହୁରି ସୁନ୍ଦର ଦେଖାଯାଉଛି। ଯାଇକି ମାଆଙ୍କ ଦର୍ଶନ କରନ୍ତୁ, ମା ନିଶ୍ଚିନ୍ତ ମନୋକାମନା କରନ୍ତୁ। ଇଏ ହେଉଛି ସେଇ ପୁରୁଣା ହିଷ୍ଟ୍ରି ବା ପୁରୁଣା ଷ୍ଟୋରି, ଆପଣ ଜାଣିଥିବେ, ଯେଉଁଠିକି ଜାଇ ନାମକ ଝିଅ ବୁଡ଼ି ଯାଇଥିଲେ ଆଉ ତାଙ୍କ ଦେହରେ ମା କାଳି ଲାଗି କାଳି। ଇଏ ହେଉଛନ୍ତି ସେଇ ମୂର୍ତ୍ତି, ମାନେ ଜାଇଙ୍କ ମୂର୍ତ୍ତି। ଆପଣମାନେ ଯାହା ଷ୍ଟୋରିରୁ ଶୁଣିଛନ୍ତି ବା ଯାହା ଇତିହାସ ଶୁଣିଛନ୍ତି, ଯେଉଁ ଝିଅଟି ବାପାଙ୍କ ସହିତ ଯାଇ ବୁଡ଼ି ଯାଇଥିଲା, ଇଏ ହେଉଛି ସେଇ ଝିଅ, ମା ଜାଇ ବା ମା କାଳିଜାଇ। ଇଏ ହେଉଛି ସେଇ ଝିଅର ପ୍ରତିମୂର୍ତ୍ତି, ଜାଇଙ୍କର ପ୍ରତିମୂର୍ତ୍ତି, ଯିଏ ବୁଡ଼ି ଯାଇଥିଲେ। ଏବେ ଆପଣମାନେ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇ ଜାଗାରେ ସେ ପାହାଡ଼ ଥିଲା ବା ଏଇ ଜାଗାରେ ଡଙ୍ଗା ହିଁ ମାଡ଼ ହେଇଥିଲା ଆଉ ବୁଡ଼ି ଯାଇଥିଲା। ଝିଅର ବାପା ଆଉ ନାଉରିଆ ବଞ୍ଚାଇଥିଲେ, କିନ୍ତୁ ଝିଅ ବଞ୍ଚି ନଥିଲା, ଜାଇ ବଞ୍ଚି ନଥିଲେ। କୁହାଯାଏ ତାଙ୍କ ଦେହରେ କାଳିମା ଲାଗିଥିଲେ ଆଉ ସେବେଠୁ ଏ ଜାଗାକୁ ନାଁକୁ କାଳିଜାଇ ବୋଲି କୁହାଯାଇଛି। ଏଠାରେ ରାଜା ନିଜେ ମନ୍ଦିର ସ୍ଥାପନ କରିଥିଲେ। ଜୟ ମା କାଳିଜାଇ।